ରାତି 2ଟା ବେଳକୁ ଫୋନ୍ କରିକିରି ଆମକୁ କହିଲେ, ଆଉ ଦେହ ସାରା ଫଳି ଯାଇଛି, ଆଉ ସବୁ କୁଣ୍ଡେଇ ହେଉଛି, ପେଟ ବଥା ହେଉଛି, ବାନ୍ତି ହେଉଛି, ଏମିତି ଫୋନ୍ କରିକିରି ଭାଇ ଆମକୁ କହିଲା। ତାପରେ ଆମେ ଆସିକିରି ଆମେ ସେଇଠି ସୁଧଘର ଯାଇଥିଲୁ। ସିଆଡ଼ୁ ଆସୁ ଆସୁ ସେ ନାହାନ୍ତି ଆଉ। ରାତି ଅଧରେ କାମୁଡ଼ିଲା ବିଷାକ୍ତ ସାପ, ମେଡିକାଲରେ ଚାଲିଗଲା ମା ପୁଅଙ୍କ ଜୀବନ। ରାତିରେ ଶୋଇଥିବା, ଶୋଇଥିବୁ, ଜାଣିନୁ କିଛି। ସେ ହଠାତ୍ ସେ ଉଠିଲେ, କୁଣ୍ଡେଇ ହେଲା, କହିଲା ମୋତେ ଆଉ କ'ଣ କୁଣ୍ଡେଇ ହେଉଛି। ଆଉ କୁଣ୍ଡେଇ ଦେଲି ତାଙ୍କୁ, ତେଲ ଫେଲ ଟିକେ ବାହାରିଥିଲା। ତାପରେ? ତାପରେ ପେଟ ବଥା ହେଲା ତ ବାନ୍ତି କଲେ। ତାପରେ ଧୀରେ ଧୀରେ ଏମିତି ଆଉ ଉଠି ପାରିଲିନି, ତାଙ୍କୁ କିଛି ଦୁଶିଲାନି କହିଲେ ଆମକୁ। ସକାଳୁ ସକାଳୁ କେନ୍ଦୁଝରରୁ ଆସିଲା ଲୋମଟାଙ୍କୁରା ପରି ଦୃଶ୍ୟ। ଘରେ ଶୋଇଥିଲେ ମା ପୁଅ, କାମୁଡ଼ି ଦେଲା ବିଷାକ୍ତ ସାପ, ମେଡିକାଲରେ ଚାଲିଗଲା ଜୀବନ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଘସିପୁରା ଥାନା ରାଧିକା ଦେଇପୁର ଗାଁରେ। ସାପ କାମୁଡ଼ାରେ ଏକାବେଳେକେ ଚାଲିଗଲା ମା ପୁଅଙ୍କ ଜୀବନ। ମୃତକ ଗାଁର ସୁନୀଲ ମୁଣ୍ଡାଙ୍କ ପତ୍ନୀ ଜେମାମଣି ଓ 10 ବର୍ଷର ପୁଅ ଗଣେଶ। ଗତକାଲି ରାତିରେ ଖାଇସାରି ଘରେ ଶୋଇଥିବା ସମୟରେ ଉଭୟ ମା ପୁଅ ରାତି 1 ସମୟରେ ଉଭୟ ହଠାତ୍ ଗୁରୁତର ହୋଇପଡ଼ିବାରୁ ସ୍ୱାମୀ ସୁନୀଲ ଉଭୟଙ୍କୁ ନିଜ ବାଇକ୍ରେ ବସାଇ ନିକଟସ୍ଥ କେଶ ଦୂରପାଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଉଭୟଙ୍କୁ ଆନନ୍ଦପୁର ଡାକ୍ତରଖାନା ନେବାକୁ ପରାମର୍ଶ କରିଥିଲେ। ହେଲେ ଆମ୍ବୁଲାନ୍ସ ନ ମିଳିବାରୁ ବିଳମ୍ବରେ ଏକ ପ୍ରାଇଭେଟ୍ କାର୍ ଭଡ଼ା କରି ଉଭୟଙ୍କୁ ଆନନ୍ଦପୁର ମେଡିକାଲ ପହଞ୍ଚାଇଥିବା କହିଛନ୍ତି ସ୍ୱାମୀ ସୁନୀଲ। ତେବେ ଆନନ୍ଦପୁର ମେଡିକାଲରେ ପହଞ୍ଚିବା ପୂର୍ବରୁ ପୁଅର ମୃତ୍ୟୁ ଘଟିଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ମାର ମୃତ୍ୟୁ ହୋଇଥିଲା। ଉଭୟଙ୍କର ମୃତ ପରେ ସାରା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆତ୍ମୀୟ ସ୍ୱଜନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। କେନ୍ଦୁଝରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।